କେମିତି ରମେଶ ବାବୁ ନିଜ ପରିବାରର ଭରଣ ପୋଷଣ କରିବା ପାଇଁ କେତେ ପରିଶ୍ରମ କରୁଥିଲେ। ଏବେ କାହାଣୀ ଆଗକୁ। ରମେଶ ବାବୁଙ୍କ ଝିଅର ପ୍ରଥମ ଜନ୍ମବାର୍ଷିକୀ ପାଖେଇ ଆସୁଥିଲା। ତାଙ୍କ ସ୍ତ୍ରୀ ପ୍ରୀତି ଚାହୁଁଥିଲେ ଯେ ଝିଅର ପ୍ରଥମ ଜନ୍ମଦିନକୁ ଧୁମ୍ଧାମ୍ରେ ପାଳନ କରିବେ। ଦିନେ ପ୍ରୀତି ଏ ବିଷୟରେ ରମେଶ ବାବୁଙ୍କୁ କହିଲେ, ଆମେ ଆମ ଝିଅର ପ୍ରଥମ ଜନ୍ମଦିନକୁ ଭଲ ଭାବରେ ପାଳନ କରିବା। ସବୁ ବନ୍ଧୁବାନ୍ଧବମାନଙ୍କୁ ନିମନ୍ତ୍ରଣ କରିବା। ରମେଶ ବାବୁ କହିଲେ, ହଉ ଦେଖିବା। ରମେଶ ବାବୁ ପ୍ରୀତିର କଥାକୁ ମନା କରିପାରିଲେ ନାହିଁ। ଘର ଭଡ଼ା, ମାଙ୍କ ଔଷଧ ଖର୍ଚ୍ଚ, ଘରର ସଉଦା ଖର୍ଚ୍ଚ କରିବା ପରେ ତାଙ୍କ ଦରମାର ଅଧିକାଂଶ ଭାଗ ଖର୍ଚ୍ଚ ହୋଇଯାଉଥିଲା। ସେ ଚିନ୍ତା କଲେ ଅଫିସରୁ କିଛି ଅଗ୍ରିମ ଅର୍ଥ ନେବେ। କିନ୍ତୁ ସେ ଜାଣିଥିଲେ, ସେହି ଅଗ୍ରିମ ଅର୍ଥ ନେବା ଦ୍ୱାରା ତାଙ୍କୁ ନିଜ ମାସିକ ଦରମାରୁ ହିଁ ସେ ନେଇଥିବା ଅର୍ଥକୁ କିଛି ମାଧ୍ୟମରେ ଫେରାଇବାକୁ ପଡ଼ିବ। ସେଥିପାଇଁ ସେ ଅଫିସରେ ପ୍ରତିଦିନ ଅଧିକା 2-3 ଘଣ୍ଟା କାମ କରିବେ ବୋଲି ସ୍ଥିର କଲେ। କିଛିଦିନ ପରେ ଝିଅର ଜନ୍ମଦିନ ପାଳନ କରାଗଲା। ଭୋଜି ଭାତରେ ଅନେକ ଟଙ୍କା ଖର୍ଚ୍ଚ ହୋଇଗଲା। ସେ କିନ୍ତୁ ଅଫିସରୁ ଅଗ୍ରିମ ଅର୍ଥ ନେଇ ଥିବା କଥା ଘରେ କାହାରିକୁ ଜଣେଇ ନଥିଲେ। ପ୍ରତିଦିନ ଏବେ ତାଙ୍କର କାମ କରିବା ସମୟ ସକାଳ 10ଟାରୁ ସନ୍ଧ୍ୟା 9ଟା ପର୍ଯ୍ୟନ୍ତ ଥିଲା ଏବଂ ଛୁଟି ଦିନରେ ମଧ୍ୟ ତାଙ୍କୁ ସବୁଦିନ ପରି ଅଫିସ ଯିବାକୁ ପଡ଼ୁଥିଲା। ଏବେ ଗୋଟେ ଦିନ ମଧ୍ୟ ତାଙ୍କୁ ବିଶ୍ରାମ କରିବା ପାଇଁ ସମୟ ମିଳୁନଥିଲା। ରାତିରେ ଘରକୁ ଆସୁ ଆସୁ ବହୁତ ବିଳମ୍ବ ହୋଇଯାଉଥିଲା। ରମେଶ ବାବୁ ଏମିତି 3 ମାସ କାମ କଲା ପରେ ତାଙ୍କୁ ଯାଇ ସେ ନେଇଥିବା ଅଗ୍ରିମ ଅର୍ଥକୁ ପରିଶୋଧ କରିପାରିଥିଲେ। ଅରତ କାମ କରିବା ଦ୍ୱାରା ତାଙ୍କୁ ପିଠିରେ ଯନ୍ତ୍ରଣା ହେବା ଆରମ୍ଭ ହେଉଥିଲା। ସେ ଡାକ୍ତରଙ୍କ ପାଖକୁ ଗଲେ। ଡାକ୍ତର ତାଙ୍କୁ 15 ଦିନ ଘରେ ବିଶ୍ରାମ କରିବା ପାଇଁ କହିଲେ ଏବଂ କିଛି ଯନ୍ତ୍ରଣା କମ୍ କରିବା ପାଇଁ ଔଷଧ ଲେଖିଦେଇଥିଲେ। କିନ୍ତୁ ତା ସହିତ କହିଥିଲେ, ଏହି ଔଷଧର ପାର୍ଶ୍ୱ ପ୍ରତିକ୍ରିୟା ରହିଛି, ତେଣୁ ଅତ୍ୟଧିକ ଯନ୍ତ୍ରଣା ହେଲେ ଯାଇ ଦିନକୁ ଥରେ ହିଁ ସେହି ଔଷଧକୁ ନେବେ। କିନ୍ତୁ ସେ ଗୋଟେ ବେସରକାରୀ ଅଫିସରେ କାମ କରୁଥିଲେ। ତାଙ୍କୁ ଗୋଟେ ଛୁଟି ବାବଦକୁ ଦିନ ପିଛା ଦରମାରୁ 500 ଟଙ୍କା କଟା ହେଉଥିବାରୁ ସେ ପ୍ରତିଦିନ ଅଫିସକୁ ଯିବା ପାଇଁ ବାଧ୍ୟ ଥିଲେ। ସେ ଡାକ୍ତରଙ୍କ କଥା ନ ମାନି ଅଫିସ ଯିବାରୁ ଟଙ୍କା ପିଠିର ଯନ୍ତ୍ରଣା ଦିନକୁ ଦିନ ବଢ଼ିବାକୁ ଲାଗୁଥିଲା। ସେ ଯନ୍ତ୍ରଣା କମ୍ କରିବା ପାଇଁ ପ୍ରତିଦିନ ଔଷଧ ନେଉଥିଲେ। ଅବଶିଷ୍ଟାଂଶ ଆଗାମୀ ଭାଗରେ।